ପିଲାମାନେ ବଡ଼ପଣ କବିତା ଲେଖିଛନ୍ତି ରାଧାନାଥ ରାୟ। କବିବର ରାଧାନାଥ ରାୟ। ଆମେ ଆଲୋଚନା କରିବା ସବୁ ଯାକ MCQ ପ୍ରଶ୍ନ ଯେଉଁଗୁଡ଼ିକ କି 51 51ଟା MCQ ପ୍ରଶ୍ନ ଗୋଟିଏ ପରେ ଗୋଟିଏ। ତେଣୁ ନିଜକୁ ରିଭିଜନ କରନ୍ତୁ, ନିଜକୁ ଟେଷ୍ଟ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନ ଏଇଠି ପିଲାମାନେ କେଶରୀ ଓରୁ ସେ ଟିକେ ଜଲ୍ଦି ଜଲ୍ଦି ଯିବା, ତେଣୁ ମନ ଦେଇକି ଫଟାଫଟ ଆନ୍ସର ଦେବ। କେଶରୀ ଓରୁ ସେ ତୁମ୍ଭେ ସିନା ଶ୍ୱାନ ଏହା କାହାକୁ କୁହାଯାଇଛି? ଏ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ବି ସାମନ୍ତ ଚନ୍ଦ୍ରଶେଖରଙ୍କୁ, ସି ଇଂରେଜ ସାହେବମାନଙ୍କୁ, ଡି କବି ରାଧାନାଥଙ୍କୁ। ତ ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଉଛି। ବହ୍ନି ଶିଖା ପରି ଊର୍ଦ୍ଧ୍ୱଗାମୀ କିଏ ଥିଲେ? ଏ ସାମନ୍ତ ଚନ୍ଦ୍ରଶେଖର, ବି ଉତ୍କଳର ଗଜପତି, ସି ଉତ୍କଳର ସେନାପତି, ଡି ବକ୍ସି ଜଗବନ୍ଧୁ। ବହ୍ନି ଶିଖା ପରି ଊର୍ଦ୍ଧ୍ୱଗାମୀ ଥିଲେ ଉତ୍କଳର ଗଜପତି। ନେକ୍ସଟ ପ୍ରଶ୍ନ ଦେଖିବା 3 ନମ୍ବର ପ୍ରଶ୍ନ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଏ ସେମାନେ ସୁଶାସକ ଥିଲେ, ବି ଶକ୍ତିଶାଳୀ ଯୋଦ୍ଧା ଥିଲେ, ସେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ସେ ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ଉତ୍ତର ହେଉଛି ରାଜ୍ୟକୁ ଏକ ପରିବାର ସେମାନେ ମନେ କରୁଥିଲେ। ନେକ୍ସଟ ପ୍ରଶ୍ନ, କବି ସମୟର ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଏ ଶୁଆ ସାରି ପରି, ବି ବାଜପାରା ପରି, ସି ସିଂହ ଶୋଷକ ପରି, ଡି ପିତା ପୁତ୍ର ପରି। ଉତ୍ତର ହେଉଛି ବାଜପାରା ପରି ଥିଲା ରାଜା ଆଉ ପ୍ରଜାଙ୍କ ସମ୍ପର୍କ। ନେକ୍ସଟ ପ୍ରଶ୍ନ 5 ନମ୍ବର ପ୍ରଶ୍ନ ଟିକିଏ ବଡ଼ କରିଦେବା ପିଲାମାନେ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? କିପରି ଭୟଭୀତ କରୁଥିଲେ? ତ ବେତ ମାଡ଼ ଦେଇ, ବି କର ଆଦାୟ କରି, ସି ବିଦେଶୀ ବନ୍ଧୁକ ଦେଖାଇ, ଡି ବନ୍ଦୀ କରି। କ'ଣ ହବ? ଉତ୍ତର ହେଉଛି ବିଦେଶୀ ବନ୍ଧୁକ ଦେଖାଇ। ନେକ୍ସଟ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ସି ଗ୍ରନ୍ଥାଗାର, ଡି ସୈନ୍ୟ ସାମନ୍ତ। ମାନେ ତାଙ୍କର ସର୍ବସ୍ୱ କ'ଣ ଥିଲା? ଉତ୍ତର ହେଉଛି ଗ୍ରନ୍ଥାଗାର। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଏ ଘିଅ ଅଟା, ବି ଛାଗମୁଣ୍ଡା, ସି କୁକୁଟାଣ୍ଡ, ଡି ଖୁଦକୁଣ୍ଡା। କ'ଣ ହବ? ନା କୁକୁଟାଣ୍ଡ ଖୁଆଉଥିଲେ, ଅର୍ଥାତ୍ କୁକୁଡ଼ା ଅଣ୍ଡା ଖୁଆଉଥିଲେ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଏ ପ୍ରଜାମାନଙ୍କ ଧନ ଅପହରଣ କରି, ବି ଜରିମାନା କରି, ସି ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଡି ଭୂ ସମ୍ପତ୍ତି ବିକ୍ରି କରି। ଉତ୍ତର ହେଉଛି ପ୍ରଜାଙ୍କୁ ଜରିମାନା କରି। ନେକ୍ସଟ ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଏ ଖାଇ ପିଇ ଆରାମ କରିବାରେ, ବି ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ନା ଡି ଅନ୍ୟକୁ ଦାନ କରିବାରେ। ଧନ ଅର୍ଜନର ସଫଳତା ଥାଏ ସୁବ୍ୟୟରେ। ପ୍ରଜାଙ୍କ ପାଇଁ ବ୍ୟୟ କଲେ ତାକୁ ସୁବ୍ୟୟ ବୋଲି କୁହାଯାଉଛି। ବିଶ୍ୱବିଜୟୀ ଆଲେକଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଏ ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ବି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ସି ପୁରୁଙ୍କ ସହିତ ହାରିଯିବାରୁ, ସି ରୋଗାଗ୍ରସ୍ତ ହୋଇଥିବାରୁ। କ'ଣ ହବ? ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। 11 ନମ୍ବର ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ସମସ୍ତେ ଚାଟ୍ ବକ୍ସରେ ଆନ୍ସର ଦିଅ ପିଲାମାନେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଏ ଉତ୍କଳ ଗଜପତି, ବି ବିଶ୍ୱବିଜୟୀ ଆଲେକଜାଣ୍ଡାର, ସି ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। କ'ଣ ହବ? ନା ବିଶ୍ୱବିଜୟୀ ଆଲେକଜାଣ୍ଡାରଙ୍କର ଉକ୍ତିଟି ହେଉଛି ଏଇଟା। ନେକ୍ସଟ ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଏ ବଳ ସରିଯାଏ, ବି ଆୟୁ ସରିଯାଏ, ସି ଧନ, ଡି ଯୌବନ ସରିଯାଏ। କ'ଣ ହବ? ନା ଆୟୁ ସରିଯାଏ। ନେକ୍ସଟ ପ୍ରଶ୍ନ 13 ନମ୍ବର, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ଏ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ବି ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ସେ ମୃତ୍ୟୁ ଭୟ ଲୋପ ପାଇଯାଇଥାଏ, ଡି ଆନନ୍ଦରେ ରହେ। ଉତ୍ତର ହେଉଛି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ।
आयु बढ़िले जीवन रे मायार प्रभाव किपरि हुए। छाया परी बढ़ी जाए। बी व्यक्ति निर्लिप्त हो जाए। डी मायार आकर्षण रहे नहीं। डी माया कमी जाए। कौन हम जिते बढ़ुव माया छाया परी बढ़ी जाए। माया छाया परी बढ़ी जाए। विधाता धर्म रूपक पोत गढ़ी कहीं ए संसार बारिदी को अतिक्रम करने भी धर्महीन व्यक्ति को धर्म संपर्क में सचेतन करने डी धर्म प्रचार करने डी राज्य शासन करने उत्तर हूँ कौन संसार बारिदी को अतिक्रम करने विधाता धर्म रूपक पोत गढ़ी। नेक्स्ट प्रश्न राधानाथ सुप्रसिद्ध व्यंग काव्यर नाम कौन। ए जजाति केशरी बी चिलिका सी दरबार डी उषा। राधानाथ सुप्रसिद्ध काव्यर नाम होची दरबार। कविवर राधानाथ राय महाकाव्यर नाम कौन। ए महाजात्रा बी दरबार सी चिलिका डी जजाति केशरी। उत्तर होची कौन ना महाजात्रा। नेक्स्ट प्रश्न पठित बड़पण कविताटी कवि राधानाथ क्यों काव्यरू गृहीत। ए उषा बी पार्वती सी दरबार डी महाजात्रा। उत्तर कौन हम ना दरबार ही आसीची ए कविताटी। काहाकू संबर्धित करने कटकर बारवाटी दुर्गरे एक दरबार बसीथिला। ए राधानाथ को बी बलियार सिंह सी चंद्रशेखर सिंह सामंत डी सुमंत सिंह। उत्तर कौन हम उत्तर हूँ चंद्रशेखर सिंह सामंत। पठाणी सामंत को 20 नंबर प्रश्न पठाणी सामंत को संबर्धित करने कटकर क्यों दुर्गरे एक दरबार बसथिला। ए बारवाटी बी चौद्वार सी शिशुपालगढ़ डी खोर्धा। कौटी ना बारवाटी दुर्गरे एक दरबार बसीथिला। केते ख्रीष्टाब्द कटकर बारवाटी ठारे एक दरबार बसथिला 1895 1896 1897 1898। कौन हम उत्तर 1896 मसीहा 1896 मसीह बारवाटी बसीथिला। बारवाटी ठारे कौन बसला दरबार। दरबार रे 22 नंबर प्रश्न दरबार रे सामंत चंद्रशेखर को क्यों पदवी रे आविष्कृत करा व्यवस्था थी। 22 नंबर प्रश्न ए राय बहादुर बी पद्मश्री सी अति बड़ी डी महामहोपाध्याय। कौन हम ना उत्तर होची महामय उपाध्याय यहाँ कौन पदवी रे पदवी अभिषेक करा व्यवस्था थिला। 23 नंबर मने नहीं तुम्भे कहार संतान यह काहाकू लक्ष्य करी बोली कहिसंती। ए सामंत चंद्रशेखर को बी कवि राधानाथ को इंग्रेज साहेब को दरबार जोग देथिबा राजा मान को क्या कहिसंती ना दरबार रे जोग देथिबा राजा मान को कहिसंती ना मने नहीं तुम्भे कहार संतान। 24 नंबर प्रश्न केसरी और से तुम्भे सीना स्वान एठारे केसरी भाव में क्यों मान कहुई। उत्कलर पूर्व नरपतिगण उत्कलर सेनापति वर्तमान उत्कल गजपति इंग्रेज शासक। उत्तर होची उत्कलर पूर्व नरपतिगण को केसरी बोली भावे कहुई। कौन केसरी भावे कहुई। नेक्स्ट प्रश्न क्यों मानकर प्रतिष्ठा विशाल थिला। ए कीर्तिधारी पूर्व नरपतिगण बी उत्कलर वर्तमान राजागण सी उत्कलर सैन्यगण डी उत्कलर मंत्रीगण। कौन हम क्यों मानकर प्रतिष्ठा विशाल थिला। क्यों मानकर ना उत्कलर कीर्तिधारी पूर्व नरपतिगणकर। नेक्स्ट प्रश्न अतीत उत्कलर गजपति क्यों शिखा परी ऊर्ध्वगामी थिले। ए बन शिखा परी दीप शिखा ना मोती शिखा ना आलोक शिखा। उत्तर कौन हम ना बन्ही शिखा परी ऊर्ध्वगामी थिले। आगे उत्कलर गजपति बन्ही शिखा परी कौन थिले ऊर्ध्वगामी बी निम्नगामी पार्श्वगामी पश्चातगामी। आगे उत्कलर गजपति ऊर्ध्वगामी थिले बन्ही शिखा परी कौन थिले ना ऊर्ध्वगामी थिले। नेक्स्ट प्रश्न पूर्व राजा मानकर वंशधर होई आजिर राजा जमीदार मानकर जलधारा परी क्यों गति होइछि। अधोगति ऊर्ध्वगति पछगति ना सम्मुख गति। उत्तर कौन हम ना आज
ଅଧୋଗତି ହେଇଛି। କାହାର ଧର୍ମ ନିମ୍ନାଗାମୀ ବା ଅଧୋଗତି ଅଟେ? ଏ ଜଳଧାରା, ବି ବର୍ଷାଧାରା, ସି ଅଶ୍ରୁଧାରା, ଡି ରକ୍ତଧାରା। ଉତ୍ତର କ'ଣ ହବ? ନା ଜଳଧାରାର ଧର୍ମ ହେଉଛି ନିମ୍ନଗାମୀ ବା ଅଧୋଗତି। କବି ରାଧାନାଥଙ୍କ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ କିପରି ବର୍ଣ୍ଣନା କରିଛନ୍ତି? ଏ ଅତି ନିଷ୍ଠୁର, ବି ପରମ ଉଦାର, ସି ହିଂସ୍ରକ ଶାସକ, ପ୍ରଜାପୀଡ଼ନ। ଉତ୍ତରଟା ଏଇଟା ହବ ପରମ ଉଦାର ବୋଲି ବର୍ଣ୍ଣନା କରିଛନ୍ତି, ନାଇଁ କି? କେଉଁମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ? କେଉଁମାନେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣ, ଦରବାରରେ ଯୋଗ ଦେଇଥିବା ନରପତିଗଣ, ବର୍ତ୍ତମାନର ଜମିଦାରମାନେ, ପ୍ରଜାପୀଡ଼କ ରାଜାବଂଶ। କ'ଣ ହବ? 31 ନମ୍ବର, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ। ନେକ୍ସଟ ପ୍ରଶ୍ନ, ବାଜ ଓ ପାରା ପରି କବିଙ୍କ ସମୟରେ କେଉଁମାନଙ୍କର ସମ୍ପର୍କ ଥିଲା? ଏ ସେନାପତି ସୈନ୍ୟ, ବି ରାଜା ଓ ପ୍ରଜା, ସି ପିତା ଓ ପୁତ୍ର, ସିଂହ ଶାସକ। କ'ଣ ହବ? ନା ରାଜା ଓ ପ୍ରଜାଙ୍କର ସମ୍ପର୍କ ବାଜ ପାରା ଭଳିଆ। କିଏ ବିଦେଶୀ ସଙ୍ଗୀନରେ, ସଙ୍ଗୀନ ମାନେ ଏଇଠି କ'ଣ? ବନ୍ଧୁକ। କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ଏ ଦରବାରୀ ରାଜାମାନେ, ପରମ ଉଦାର ନରପତିଗଣ, କି ଉତ୍କଳର ଗଜପତି, ଡି ନିଷ୍ଠୁର ସୈନ୍ୟ ସାମନ୍ତ। କ'ଣ ହବ? ତା ଉତ୍ତର ହେଉଛି ଏଇଠି କ'ଣ? ନା ଦରବାରୀ ରାଜାମାନେ। ବୁଝିହେଉଛି? ଦରବାରୀ ରାଜାମାନେ କିଏ ବିଦେଶୀ ସଙ୍ଗୀନରେ, ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ ଦରବାରୀ ରାଜାମାନେ। ସଙ୍ଗିନୀ ମାନେ କ'ଣ? ସଙ୍ଗୀନ ମାନେ ବନ୍ଧୁକ, ବିଦେଶୀ ବନ୍ଧୁକ। ନେକ୍ସଟ ପ୍ରଶ୍ନ, ରାଜଭୋଗ ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ି ନେଲା? ଏ ଶ୍ରମାର୍ଜିତ ଗ୍ରାସ, ରନ୍ଧା ଖାଦ୍ୟ, ସି ଶସ୍ୟ, ସି ଅଳଙ୍କାର। କ'ଣ କାଢ଼ି ନେଲା? ନା ଶ୍ରମାର୍ଜିତ ଗ୍ରାସ କାଢ଼ି ନେଲା। ବିଦେଶୀ ରାଜାମାନେ କେଉଁ ବିଦେଶୀ ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ? କିଏ? ଏ ନିଷ୍ଠୁର, ବି ହିଂସ୍ର, ସି ନିର୍ମମ, ସି ଉଦାର। ଦେଶୀ ରାଜାମାନେ କେଉଁ ବିଦେଶୀ ସର୍ବଶୋଷୀ ନୀତି ଅବଲମ୍ବନ କରିଥିଲେ? କହିଲେ ଦେଖି। ଉତ୍ତର ହେଉଛି ନିର୍ମମ। ନିର୍ମମ। ନେକ୍ସଟ ପ୍ରଶ୍ନ, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଏ ଗ୍ରନ୍ଥାଗାର ପୂର୍ଣ୍ଣ କରିବା, ବି ଧନ ବ୍ୟୟ କରିବା, ସି ଧନ ପ୍ରତି ଆସୂୟ ଭାବ, ଧନ ପ୍ରତି ଲୋଲୁପତା। କ'ଣ ହବ ଉତ୍ତର? 36 ନମ୍ବର ପ୍ରଶ୍ନ, ଉତ୍ତର ହେଉଛି କ'ଣ? ଗ୍ରନ୍ଥାଗାର ପୂର୍ଣ୍ଣ କରିବା, ନାଇଁକି? ନେକ୍ସଟ ପ୍ରଶ୍ନ, ମନ୍ତ୍ରୀମାନଙ୍କୁ କ'ଣ ବୋଲି କହିପାରିବା? କହିଛନ୍ତି ମନ୍ତ୍ରୀମାନଙ୍କୁ କ'ଣ ବୋଲି କହିଛନ୍ତି? କବି କହିଛନ୍ତି ମନ୍ତ୍ରୀମାନଙ୍କୁ ଏ କାନକୁଆ, ବି ପରକୁଆ, ସି ପରଛିଦ ଦେଖିବା, ବଡ଼ ପାଟିଆ। କ'ଣ ହବ? ଉତ୍ତର ହେଉଛି କାନକୁଆ ବୋଲି କହିଛନ୍ତି। ହେଲା, କାନକୁଆ। ନେକ୍ସଟ ପ୍ରଶ୍ନ, ଦୁଃଖୀ, ଅରକ୍ଷିତ ଏବଂ ରାଣ୍ଡଙ୍କୁ ତଣ୍ଡି ରାଜାମାନେ କେଉଁମାନଙ୍କୁ କୁକୁଟାଣ୍ଡ ଖୋଉଥିଲେ? ଏ ବିଦେଶୀଙ୍କୁ, ଦେଶୀ ରାଜାଙ୍କୁ, ଜମିଦାରଙ୍କୁ, ଆଉ ଗଡ଼ଜାତ ରାଜାମାନଙ୍କୁ। କ'ଣ ହବ? ଏ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୋଉଥିଲେ। ଜରିମାନା କରି ରାଜାମାନେ ଧନ ଦ୍ୱାରା କ'ଣ ପୂର୍ଣ୍ଣ କରୁଥିଲେ? ଧନ ଦ୍ୱାରା କ'ଣ ପୂର୍ଣ୍ଣ କରୁଥିଲେ ଜରିମାନା କରି? ଏ ବୈଠକଖାନା, ବି ରୋଷେଇ ଘର, ସି ମାଲଖାନା, ସି ଗୋଦାମ ଘର। କେଉଁଠି? ତେଣୁ କ'ଣ ପୂର୍ଣ୍ଣ କରୁଥିଲେ ପିଲାମାନେ? ନା ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ନେକ୍ସଟ ପ୍ରଶ୍ନ, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କର କେଉଁ ଲାଳସା ଜାତ ହେଉଥିଲା? କେଉଁ ଲାଳସା? ରତ୍ନ ଉପାର୍ଜନ କରିବା, ଧନ ଉପାର୍ଜନ, ସମ୍ପତ୍ତି ଉପାର୍ଜନ, ଅସ୍ତ୍ର ଉପାର୍ଜନ। ଜାଗ୍ରତ ଓ ସ୍ୱପ୍ନ ରାଜାମାନଙ୍କର କେଉଁ ଲାଳସା ଜାତ ହେଉଥିଲା? ଧନ ଉପାର୍ଜନ। କିଏ ଧନକୁ ଜଗି ବସୁଥିଲେ? କିଏ ଧନକୁ ଜଗି ବସିଥାଏ? କିଏ ବସିଥାଏ? ଯକ୍ଷ, କିନ୍ନର, ଦେବତା, ନର। କ'ଣ ହବ? ଯକ୍ଷ। ଯକ୍ଷ ଧନକୁ ଜଗି ବସିଥାଏ। ନେକ୍ସଟ ପ୍ରଶ୍ନ, ସ୍କନ୍ଦର ବୋଲି କାହାକୁ କୁହାଯାଇଛି? ସ୍କନ୍ଦର ବୋଲି ଏ ଅଶୋକ, ବି ଆଲେକ୍ଜାଣ୍ଡାର, ସି କଳାପାହାଡ଼, ସି ଆକବର। ସ୍କନ୍ଦର ବୋଇଲେ ଆଲେକ୍ଜାଣ୍ଡାରକୁ କୁହାଯାଏ।
नेक्स्ट प्रश्न कवि केउं उक्ति को महाकाव्य बोली ग्रहण करने को एबेर राजा मानक परामर्श देछन्ते। ए आसीचु लंगड़ा होई जीव शून्य होई, बी आसीथिली फेरीगली शून्य हस्ते, टी की घेनी जीवु तोर छुट्टी रे, घट ब्रह्म सत्य जगत में। कौन कहते ना आसीथिली फेरीगली शून्य हस्ते।